କୋରାପୁଟ ଜିଲ୍ଲା ବୋଇପାରିଗୁଡ଼ା ବ୍ଲକର 10 ଗୋଟି ପଞ୍ଚାୟତର ଅତି ଗରିବ ଶ୍ରେଣୀର ଲୋକମାନଙ୍କ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହର୍ଷ ଟ୍ରଷ୍ଟ ପକ୍ଷରୁ ଶୁଖିଲା ଖାଦ୍ୟର ସମଗ୍ର ପ୍ରଦାନ କରାଯାଉଥିବାର ଜଣାପଡ଼ିଛି। ବୋଇପାରିଗୁଡ଼ା ବ୍ଲକ ପରିସରରେ ବିଡ଼ିଓ ଅଭିମନ୍ୟୁ କବି ଶତପଥୀ, ବ୍ଲକ ଅଧ୍ୟକ୍ଷା ସରୋଜିନ କାଣ୍ଡକି ଶୁଖିଲା ଖାଦ୍ୟ ଗାଡ଼ିକୁ ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ବୋଇପାରିଗୁଡ଼ା ବ୍ଲକର ଚେରେକା, ପେନ୍ଦାପଡ଼ା, ରାମଗିରି, କେନ୍ଦୁଗୁଡ଼ା, ବେଲଗାଁ, ଚିପାକୁର, ମାଠପଡ଼ା, ଦୋରାଗୁଡ଼ା, କଲର, ଦଶମନ୍ତପୁର ଗ୍ରାମରେ ଥିବା ଗରିବ ଲୋକଙ୍କୁ ଶୁଖିଲା ସାମଗ୍ରୀ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଶୁଖିଲା ଗାଡ଼ି ଉଦ୍ଘାଟନ ସମୟରେ ବ୍ଲକ ହିସାବ ରକ୍ଷକ ସେବରାମ ମେହରଙ୍କ ସହ ହର୍ଷ ଟ୍ରଷ୍ଟ ଅନୁଷ୍ଠାନର ଜ୍ୟୋତିପ୍ରକାଶ ପାଲଙ୍କ ସହ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଅନୁଷ୍ଠାନ ପକ୍ଷରୁ 700 ଲୋକଙ୍କୁ ଚୁଡ଼ା, ଡାଲି, ତେଲ, ସୋୟାବିନ ବଡ଼ି ସହ ନିତ୍ୟ ବ୍ୟବହାର ସାମଗ୍ରୀ ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ଗାଁ ଗହଳିକୁ ଯାଇ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। କୋରାପୁଟ ଜିଲ୍ଲା ବୋଇପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।